ମହିଧରପଡ଼ା ଗ୍ରାମର ବାର୍ଷିକ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉଦ୍ଯାପିତ। କଟକ ସଦର ଥାନା ବାରଙ୍ଗ ବ୍ଲକ ନଗରୀ ପଞ୍ଚାୟତର ମହିଧରପଡ଼ା ଗ୍ରାମରେ ଥିବା ହନୁମାନ ମନ୍ଦିରର 22ତମ ପ୍ରତିଷ୍ଠା ଉତ୍ସବ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ହନୁମାନ ଚାଳିଶା ପାଠ, ଯଜ୍ଞ ଏବଂ ସନ୍ଧ୍ୟାରେ ଓଡ଼ିଶୀ ନାମ ସଂକୀର୍ତ୍ତନ କରାଯାଇଥିଲା। ଯଜ୍ଞରେ ଅଶୋକ ବାରିକ କର୍ତ୍ତା ହୋଇଥିଲେ। ଆୟୋଜିତ ଉତ୍ସବରେ ମହିଧରପଡ଼ା, ଖଣ୍ଡାଗର, ଅରଡ଼ିଆପଦା, ତଳ ଅନନ୍ତପୁର, ନଗରୀ ଆଦି ଆଖପାଖ ଗ୍ରାମର ଜନସାଧାରଣ ଯୋଗ ଦେଇଥିଲେ। ଗ୍ରାମ୍ୟ କମିଟିର ସଭାପତି ଛନ୍ଦାଚରଣ ମହାପାତ୍ର, ଉପସଭାପତି ପ୍ରଶାନ୍ତ ଦାସ, ସମ୍ପାଦକ ବିଚିତ୍ରାନନ୍ଦ ବେହେରା, ପଦ୍ମନାଭ ପଟ୍ଟନାୟକ, କିଶୋର ଚନ୍ଦ୍ର ଦାସ, ପ୍ରଭାତ ଦାସ, ଉଦୟନାଥ ରଥ, ଲକ୍ଷ୍ମୀଧର ମୁଦୁଲି, ଅଜୟ କୁମାର ବେହେରା, ଅଜୟ ଓଝା, ବିଶ୍ୱନାଥ ବେହେରା, ପ୍ରସନ୍ନ ଦାସ, ସୂର୍ଯ୍ୟନାରାୟଣ ବାରିକ, ପ୍ରମୋଦ ବେହେରା, ଭାଗବତ ବେହେରା, ପରଶୁରାମ ବେହେରାଙ୍କ ସମେତ ଗ୍ରାମର ସମସ୍ତ ଯୁବକ ଏବଂ ମନ୍ଦିର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମହିଧରପଡ଼ା ଗ୍ରାମର ଛନ୍ଦାଚରଣ ମହାପାତ୍ର 2002 ମସିହା ଜୁନ ମାସ 6 ତାରିଖରେ କେତେକ ଉଦ୍ୟୋଗୀ ଯୁବକମାନଙ୍କର ଏବଂ ବଦାନ୍ୟ ବ୍ୟକ୍ତି ଗାଁର ବଦାନ୍ୟ ବ୍ୟକ୍ତିଙ୍କର ମୋରାଲ ସପୋର୍ଟ ଯାହାକି କୁହନ୍ତି ଆମକୁ ଅନୁପ୍ରାଣିତ କଲା ଏ ଗାଁର ଏ ମୁଣ୍ଡରେ ଗୋଟିଏ ମନ୍ଦିର ସ୍ଥାପନ କରିବୁ। ସେ ପୁଣି ହନୁମାନ ମନ୍ଦିର ସବୁ ଜୋରସୋରରେ ଉତ୍ସାହ ସହିତ ଲାଗିଗଲେ। ଆଜିକି 22 ବର୍ଷ ଆମେ ତାର ବାର୍ଷିକ ଜୟନ୍ତୀ ପାଳନ କରୁଛୁ। ଆନନ୍ଦ ଉଲ୍ଲାସରେ ମନ ଭରିପୁରି ଯାଉଛି ଶୁଦ୍ଧପୂତ ଭାବରେ ଏବଂ ଭକ୍ତିପୂତ ଭାବରେ ପ୍ରତିବର୍ଷ ଏଇ ଆମର ଏଇ ଜୟନ୍ତୀଟା ଆମେ ପାଳନ କରି ଆସୁଛୁ। ମହତ କୁମାର ଦାସ, ମହିଧରପଡ଼ା। ଆଜିକୁ ପ୍ରାୟ 22 ବର୍ଷ ତଳେ ଏଇ 2002 ମସିହା ଜୁନ ମାସ 6 ତାରିଖରେ ଆମ ଗ୍ରାମର କିଛି ଉତ୍ସାହିକ ଯୁବକ ଏବଂ ଏ ଅଞ୍ଚଳବାସୀ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଏ ମନ୍ଦିରଟି ପ୍ରତିଷ୍ଠା ହୋଇଥିଲା। ସେଇଦିନଠାରୁ ଏ ଯୁବକମାନେ ଏବଂ ଗ୍ରାମବାସୀମାନେ ଏ ମନ୍ଦିରର ବାର୍ଷିକ ଉତ୍ସବ ପ୍ରତିବର୍ଷ ପାଳନ କରି ଆସୁଛନ୍ତି ଏବଂ ମୋର ଭଗବାନଙ୍କ ପାଖରେ ହନୁମାନଙ୍କ ପାଖରେ ଏତିକି ପ୍ରାର୍ଥନା ପ୍ରତିବର୍ଷ ଭଳି ଏବଂ ଆଗକୁ ମଧ୍ୟ ସେ ଉତ୍ସାହୀ ଯୁବକମାନେ ଏ ହନୁମାନ ମନ୍ଦିର ରକ୍ଷଣାବେକ୍ଷଣ ସହିତ ତାହାର କାର୍ଯ୍ୟକ୍ରମ କରିଚାଲିବେ। ମୁଁ ହେଉଛି ପ୍ରଦ୍ୟୁମ୍ନ କୁମାର ପଟ୍ଟନାୟକ, ଗ୍ରାମ ଖଣ୍ଡାଗର। ପ୍ରତିବର୍ଷ ଏଠାରେ ତାଙ୍କର ଜୟନ୍ତୀ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ପ୍ରଥମେ ହନୁମାନ ଚାଳିଶା ପାଠ କରାଯାଉଛି, ମହାଯଜ୍ଞ କରାଯାଉଛି, ପୂର୍ଣ୍ଣ ହେଉଛି ପରେ ସଂକୀର୍ତ୍ତନ କରାଯାଉଛି ଏବଂ ପ୍ରାୟ 1000 ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ 22 ବର୍ଷ ଧରି ଏଠି ଚାଲି ରହିଛି। ମୋ ନାଁ ଉଦୟନାଥ ରଥ, ଗାଁ ଖଣ୍ଡାଗର। ଇଏ ହନୁମାନ ମନ୍ଦିର ଉଦ ପଡ଼ିନଥିଲା, କିଛି ଦିନ ରହିଗଲା। ଏମିତି ଯାଉଛି ମିଟୁକୁ ଦେଖିଲି, ମୁଁ କହିଲି ହନୁମାନ ମନ୍ଦିର କ'ଣ ପୂରଣ ହେବନି? ହଁ ହଁ ହେବ, ମୁଁ କହିଲା କେଉଁଦିନ ହେବ ସେଠି କହି ତାକୁ କିଛି ଦିନ ପରେ 500 ଟଙ୍କା ଆଣିଦେଲି। ମୁଁ କହିଲି କାମ ଆରମ୍ଭ କର, ସିଏ ସେମିତି ପଡ଼ିଥିଲା କିନ୍ତୁ କାମ ଏମିତି ସ୍ପିଡ୍ ହେଲା, ମୁଣ୍ଡି ମରିଗଲା, ଦେଉଳ ମୁଣ୍ଡି ମରିଗଲା, ରଙ୍ଗ ଭଙ୍ଗ ହେଇ ଚାଲିଲା। ତାପରେ ପ୍ରତିବର୍ଷ ପିଲାମାନେ ପାଳନ କରୁଛନ୍ତି ପ୍ରତିଷ୍ଠା ଦିବସ। କଟକରୁ ବୁଲୁ ପାତ୍ରଙ୍କ ରିପୋର୍ଟ।
ONN।